ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ପ୍ରଣତି। ଆର୍ଟ ଅଫ୍ ଗିଭିଂ ସ୍ଥାପନା ଦିବସ ପାଳିତ। ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଜଳେଶ୍ୱର ବ୍ଲକର ଆର୍ଟ ଅଫ୍ ଗିଭିଂ ଶାଖା ପକ୍ଷରୁ ଆନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂ ଦିବସର ଦଶମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ସମାଜରେ ପରସ୍ପରକୁ ସାହାଯ୍ୟ ସହଯୋଗ ଶାନ୍ତି ମୈତ୍ରୀ ଓ ସୌହାର୍ଦ୍ଦ୍ୟ ବାଣ୍ଟିବା ପାଇଁ ବିଶିଷ୍ଟ ଶିକ୍ଷାବିତ୍ ଓ ସମାଜସେବୀ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଏହି ସ୍ୱତନ୍ତ୍ର ଓ ଅଭିନବ ପ୍ରୟାସ 2013 ମେ 17 ତାରିଖରେ ଆରମ୍ଭ କରାଯାଇଥିଲା। ସେହି ବର୍ଷଠାରୁ ପ୍ରତିବର୍ଷ ମେ 17 ତାରିଖରେ ବିଶ୍ୱର ବିଭିନ୍ନ ସ୍ଥାନରେ ଆନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂ ଦିବସ ପାଳିତ ହୋଇଆସୁଛି। ପ୍ରତିବର୍ଷ ବିଭିନ୍ନ ବିଷୟବସ୍ତୁ ଉପରେ ଏହି ଦିବସ ପାଳନ କରାଯାଉଥିବା ବେଳେ ଚଳିତ ବର୍ଷର ବିଷୟବସ୍ତୁ ରହିଛି ହେଲ୍ପିଂ ଦ ହେଲ୍ପ, ସାହାଯ୍ୟକାରୀଙ୍କୁ ସାହାଯ୍ୟ। ଆର୍ଟ ଅଫ୍ ଗିଭିଂ ହେଉଛି ଦୟା ଓ ଉଦାରତା ମାଧ୍ୟମରେ ଅନ୍ୟକୁ ପୂର୍ଣ୍ଣ ମାତ୍ରାରେ ସ୍ନେହ ଶାନ୍ତି ଖୁସି ଓ ସନ୍ତୋଷ ଦେବା ନିମନ୍ତେ ଏକ ପ୍ରୟାସ। ଆର୍ଟ ଅଫ୍ ଗିଭିଂ ସମାଜକୁ ପ୍ରତିଦାନ କରିବାର ଏକ ନୂଆ ବିଚାର ନେଇ କାର୍ଯ୍ୟ କରୁଛି। ଏଥିପାଇଁ ସମାଜର ବିଭିନ୍ନ ବର୍ଗର କୋଟି କୋଟି ଲୋକ ଅନୁପ୍ରାଣିତ ହୋଇ ଆର୍ଟ ଅଫ୍ ଗିଭିଂ ଅଭିଯାନରେ ସାମିଲ ହୋଇଛନ୍ତି। ଏହି ଅବସରରେ ଆଜି ଜଳେଶ୍ୱର ବ୍ଲକ ଅନ୍ତର୍ଗତ ପୁରୁଣା କୋର୍ଟ ବାର ସଭାଗୃହରେ ଆନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂ ଦିବସ ଆର୍ଟ ଅଫ୍ ଗିଭିଂ ଜଳେଶ୍ୱର ଶାଖାର ସଭାପତି ନିତ୍ୟ ଗୋପାଳ ଦାସଙ୍କ ସଭାପତିତ୍ୱରେ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ରାଜ୍ୟ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଜିଲ୍ଲା ସଂଯୋଜକ ଅନିଲ କୁମାର ପରିଡ଼ା, ବ୍ଲକ ଅଧ୍ୟକ୍ଷ ମାନସ ଜେନା, ପୌରାଧ୍ୟକ୍ଷ ପ୍ରଦୀପ କୁମାର ପ୍ରଧାନ, ଜଳେଶ୍ୱର ବାର୍ ଆସୋସିଏସନ୍ ସଭାପତି କୁଞ୍ଜ ବିହାରୀ ଦାସ, କୋଷାଧ୍ୟକ୍ଷ ସିଦ୍ଧାର୍ଥ ପାଳ ଯୋଗ ଦେଇଥିଲେ। ଶେଷରେ ସମ୍ପାଦକ ଗିରିଜା ଶଙ୍କର ଦାସ ଧନ୍ୟବାଦ ଦେଇଥିଲେ। ଏହି ଅବସରରେ ହାଉସ୍ କିପିଂ, ଆଶାକର୍ମୀ, ସ୍ୱଚ୍ଛ ସାଥୀ, ସ୍ୱଚ୍ଛ କର୍ମୀ, ଅଙ୍ଗନବାଡ଼ି କର୍ମୀ, ନାପିତ କର୍ମୀ, ଟ୍ରାଫିକ୍ ହୋମଗାର୍ଡ, ଆମ୍ବୁଲାନ୍ସ ଡ୍ରାଇଭର, ଶବ ସତ୍କାର କର୍ମୀମାନଙ୍କୁ ମିଶାଇ ମୋଟ 100 ଜଣ ବିଭିନ୍ନ ବର୍ଗର ସେବା ଯୋଗାଉଥିବା ସେବା କର୍ମୀମାନଙ୍କୁ ମୁଖ୍ୟ ଅତିଥି ଦ୍ୱାରା ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଆଜି ଜଳେଶ୍ୱର ଶାଖା ଆର୍ଟ ଅଫ୍ ଗିଭିଂର ଜଳେଶ୍ୱର ଶାଖା ତରଫରୁ ଇଣ୍ଟରନ୍ୟାସନାଲ ଆର୍ଟ ଅଫ୍ ଗିଭିଂର ଏ ଯେଉଁ ଦଶମ ପ୍ରତିଷ୍ଠା ଉତ୍ସବ ଏଠି ପାଳନ କରାଯାଇଛି, ଏଥିରେ ମୁଖ୍ୟ ଅତିଥି ଭାବରେ ଆମର ଜଳେଶ୍ୱର ବିଧାୟକ ତଥା ମାନ୍ୟବର ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର, ମ୍ୟୁନିସିପାଲିଟିର ଅଧ୍ୟକ୍ଷ ପ୍ରଦୀପ କୁମାର ପ୍ରଧାନ, ଜଳେଶ୍ୱର ବ୍ଲକ ଅଧ୍ୟକ୍ଷ ମାନସ କୁମାର ଜେନା, ଜଳେଶ୍ୱର ଉକିଲ ସଂଘର ସଭାପତି, ବହୁ ବିଶିଷ୍ଟ ବ୍ୟକ୍ତିବିଶେଷମାନେ, ଆଇନଜୀବୀ, ସାମାଜିକ ବନ୍ଧୁଗଣ ଏବଂ ସମ୍ବର୍ଦ୍ଧିତ ପ୍ରତିଭା 200ରୁ ଉର୍ଦ୍ଧ ବିଭିନ୍ନ ବର୍ଗର ପ୍ରତିଭାମାନେ ଯୋଗଦାନ କରିଥିଲେ। ଏ କାର୍ଯ୍ୟକ୍ରମରେ ଆଜି ଜଳେଶ୍ୱର ଶାଖାର ସମସ୍ତ କର୍ମକର୍ତ୍ତାମାନେ ଅତ୍ୟନ୍ତ ଉତ୍ସାହିତ। ତା କାରଣ ହେଉଛି ଜଳେଶ୍ୱର ମ୍ୟୁନିସିପାଲିଟିର ଅଧ୍ୟକ୍ଷ ଆଜି ଘୋଷଣା କଲେ ଯେ ଜଳେଶ୍ୱର ମ୍ୟୁନିସିପାଲିଟିର ଯେଉଁ ନୂଆ ବିଲ୍ଡିଂ ହେଉଛି ସେଥିରେ ଆର୍ଟ ଅଫ୍ ଗିଭିଂ ପାଇଁ ମଧ୍ୟ ଗୋଟେ ରୁମ୍ ସେ ଦେଉଛନ୍ତି ଏବଂ ଏଇଟା ତାଙ୍କର ବଡି ରିଜୁଲ୍ୟୁସନ୍ କରିକି ଏ ପ୍ରସ୍ତାବ ଆଗତ କରୁଛି ଏବଂ ଏ ପ୍ରସ୍ତାବକୁ ଆମେ ଆଜି ସମସ୍ତେ ସାଧାରେ ଗ୍ରହଣ କରିଛୁ। ଏ ଯେଉଁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଏ ଯେଉଁ ଚିନ୍ତା, ଏ ଯେଉଁ ଚିନ୍ତନ, ଏ ସାରା ବିଶ୍ୱକୁ ବ୍ୟାପିଛି। ଆଜି ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହେବେ, 120 ଦେଶରେ ଏହା ପାଳିତ ହେଉଛି। ଭାରତବର୍ଷର ସବୁ ପ୍ରମୁଖ ସହରରେ ଏବଂ ଓଡ଼ିଶାର ସମସ୍ତ ଜିଲ୍ଲାର ସଦର ମହକୁମାରେ ଏବଂ ସମସ୍ତ ବ୍ଲକରେ ଏହା ପାଳନ କରାଯାଉଛି। ଖାଲି ଆଜି ନୁହେଁ, ଆଜି ଦୀର୍ଘ 5 ଧରି ବିଭିନ୍ନ ଜାଗାରେ ଏ କାର୍ଯ୍ୟକ୍ରମ ଚାଲିଛି ଏବଂ ଏଥିରେ ଯେଉଁ ବର୍ଗର ଲୋକମାନଙ୍କୁ ଆମେ ସମ୍ବର୍ଦ୍ଧିତ କଲୁ ସେମାନେ ସଫେଇ କର୍ମଚାରୀ ହୁଅନ୍ତୁ, ସେମାନେ ଆମର ଶବ ଯେଉଁମାନେ ସତ୍କାର କରୁଛନ୍ତି ସେମାନେ ହୁଅନ୍ତୁ, ବା ଆପଣ ଯେଉଁମାନେ ସଫେଇ କର୍ମଚାରୀ, ଯେଉଁମାନେ ଆଶାକର୍ମୀ, ଯେଉଁମାନେ ଅଙ୍ଗନବାଡ଼ି ଏବଂ ଅଟୋ ଡ୍ରାଇଭର, ଆମ୍ବୁଲାନ୍ସ ଡ୍ରାଇଭର, ଏଭଳି ବିଭିନ୍ନ ବର୍ଗର ନାପିତମାନଙ୍କୁ, ଏଭଳି ବିଭିନ୍ନ ବର୍ଗର ଲୋକମାନଙ୍କୁ ଆଜି ଆମେ ଏଠି ସମ୍ବର୍ଦ୍ଧିତ କରିଛୁ ମାନ୍ୟବର ମନ୍ତ୍ରୀ ଏବଂ ଅନ୍ୟାନ୍ୟ ପ୍ରତିଭାମାନଙ୍କ ଉପସ୍ଥିତିରେ। ଆଶା କରୁଛି ଡକ୍ଟର ସାମନ୍ତଙ୍କର ଏ ଯେଉଁ ଚିନ୍ତନ ସମାଜ ପ୍ରତି, ଏ ଯେଉଁ ଦବାର କଳା, ଏ ଯେଉଁ ଆର୍ଟ ଅଫ୍ ଗିଭିଂ, ଏ ଚିନ୍ତନ ଅତି ବ୍ୟାପକ ଭାବରେ ଆଜି ସାଧାରଣ ଜନତା ଏହାକୁ ଗ୍ରହଣ କରିଛନ୍ତି ଏବଂ ଏହା ଆଦୃତି ଲାଭ କରିଛି। ତାକୁ ପାଥେୟ କରିକିରି ଆଗାମୀ ଦିନରେ ଜଳେଶ୍ୱରର ଶାଖା ଆହୁରି ବ୍ୟାପ୍ତ ହେବ, ଆହୁରି ବ୍ୟାପକ ହେବ ଏବଂ ସାଧାରଣ ଲୋକଙ୍କ ପାଖରେ ଘରେ ଘରେ ଏ ଡକ୍ଟର ସାମନ୍ତଙ୍କର ବାର୍ତ୍ତା ପହଞ୍ଚିବ।
एवं आगामी दिन रे बालेश्वर जिला जलेश्वर रु सुशांत कुमार प्रधान को रिपोर्ट सत्य संधान। आज सही महान व्यक्ति आंतरजातिक स्तर रे खाली भारतवर्ष बाहर एकावन कोटी दैनिक उपाधि प्रत्येक उपाधि से पाई